ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ମାନସ। ତ ଆପଣ ଦେଖୁଛନ୍ତି ମୋର ୟୁଟ୍ୟୁବ ଚ୍ୟାନେଲ ଟେକ୍ ଓଡ଼ିଆ ମାନସ। ତ ମୁଁ ଆଜି କହିବି କି ଫଟୋର ବ୍ୟାକଗ୍ରାଉଣ୍ଡ କେମିତି ଚେଞ୍ଜ କରିବେ, ତା ବି ଅତି ସହଜରେ। ତ ଜାଣିବା ପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ତା ଭିଡ଼ିଓଟିକୁ ଯଦି ଆପଣମାନେ ପ୍ରଥମେ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିଛନ୍ତି ତ ବହୁତ ଧନ୍ୟବାଦ। ତ ଫଟୋର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ପାଇଁ ଆପଣଙ୍କୁ ଦୁଇଟି ଆପ୍ଲିକେସନ୍ ଦରକାର। ତ ଗୋଟିଏ ଆପ୍ଲିକେସନ୍ ହେଉଛି ଇରାଜର, ପ୍ଲେ ଷ୍ଟୋରରେ ଆଭେଲେବଲ୍ ଅଛି। ତ ସେଠୁ ଯାଇ ଆପଣ ପ୍ରଥମେ ଇରାଜର ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ। ତ ତାପରେ ଓପନ୍ କରନ୍ତୁ। ତ ମୁଁ ଇରାଜର ଆପ୍ଲିକେସନକୁ ଓପନ୍ କରୁଛି। ତ ଆପଣ ଲୋଡ୍ ଫଟୋ ଉପରେ କ୍ଲିକ୍ କରନ୍ତୁ। ଗ୍ୟାଲେରୀରେ କ୍ଲିକ୍ କରନ୍ତୁ। ତ ଆପଣ ଫଟୋ ସିଲେକ୍ଟ କରନ୍ତୁ। ଯେଉଁ ଫଟୋର ବ୍ୟାକଗ୍ରାଉଣ୍ଡ ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି। ତ ମୁଁ ମୋର ଗୋଟେ ଫଟୋ ସିଲେକ୍ଟ କରୁଛି। ଏଠାରେ ଡନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଅଟୋ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ଯେତେବେଳେ ଫଟୋ ଉଠାଉଥିବେ, ଯଦି ଆପଣଙ୍କ ପଛରେ ଯଦି ବ୍ୟାକଗ୍ରାଉଣ୍ଡ କଲର୍ଟା ଗୋଟେ କଲର୍ର ହେଇଥିବ, ତ ଆପଣ ଅଟୋ ସିଲେକ୍ଟ କରି ଯଦି ଏମିତି ରଖିଦେବେ, ତ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ବହୁତ ସହଜରେ ଚେଞ୍ଜ ହେଇଯିବ। ଚେଞ୍ଜ ହେଇଯିବ ମାନେ କଟିଯିବ। ତ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଯଦି ଅନ୍ୟ ପ୍ରକାରର ଅଲଗା ଅଲଗା କଲର୍ର ଅଛି, ତ ଆପଣ ମାନୁଆଲ୍ ଉପରେ କ୍ଲିକ୍ କରନ୍ତୁ। ଏଇଟା ଟିକେ ବଢ଼େଇ ଦିଅନ୍ତୁ। ତ ମୁଁ ଚେଞ୍ଜ କରୁଛି ମୋର ବ୍ୟାକଗ୍ରାଉଣ୍ଡ କେମିତି ଚେଞ୍ଜ କରୁଛି। ତ ଆପଣଙ୍କର ଯଦି ଗୋଟିଏ କଲର୍ର ବ୍ୟାକଗ୍ରାଉଣ୍ଡ ଯଦି ପଛପଟେ ଥିବ, ସେଇଟା ଅତି ସହଜ ଚେଞ୍ଜ କରିବା ପାଇଁ। ଅଟୋରେ କ୍ଲିକ୍ କରି ରଖିଦେଲେ ସେ ଅଟୋମେଟିକ୍ ଚେଞ୍ଜ ହେଇଯିବ। ଯଦି ଆପଣଙ୍କର ଗୋଟେ କଲର୍ ହେଉନି ଅନ୍ୟ କଲର୍ର, ତ ଆପଣଙ୍କୁ ଏମିତି ମାନୁଆଲ୍ ଉପରେ କ୍ଲିକ୍ କରି ଚେଞ୍ଜ କରିବାକୁ ହେବ। ତ ଆପଣ ଚେଞ୍ଜ ଏମିତି କରି ଆପଣ ଏଠାରେ ଜୁମ୍ ମଧ୍ୟ କରିପାରିବେ। ତ ମୋର ଚେଞ୍ଜ କରିଦେଉଛି। ତ ମୁଁ ବର୍ତ୍ତମାନ ମୋର ବ୍ୟାକଗ୍ରାଉଣ୍ଡକୁ ଏମିତି କରିଦେଲି। ତ ଆପଣ ଏଠାରେ ଡନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଯଦି ବ୍ୟାକଗ୍ରାଉଣ୍ଡ ଯଦି ଟିକେ ଟିକେ ରହିଯାଉଛି ଦେହରେ ଲାଗିକି, ତ ଆପଣ ଏଠାରେ 1 2 3 4 ଦେଇଛି। ଏମିତି କଲେ ସେ ଜଷ୍ଟ ଟିକେ ଟିକେ ଯେଥିବ ସେଟା ବି କଟିଯିବ। ତାପରେ ଆପଣ ଏଠାରେ ସେଭ୍ ମାରନ୍ତୁ। ତାପରେ ସେକେଣ୍ଡ ଆପ୍ଲିକେସନ୍ ହେଉଛି ଫଟୋ ଲେୟର। ତ ମୁଁ ଡେସ୍କ୍ରିପସନରେ ଦେଇଦେବି। ଆପଣ ସେଠୁ ଯାଇ ମଧ୍ୟ ଡାଉନଲୋଡ୍ କରିପାରିବେ। ତାପରେ ଫଟୋ ଲେୟରକୁ ଓପନ୍ କରନ୍ତୁ। ଲୋଡ୍ ବ୍ୟାକଗ୍ରାଉଣ୍ଡ ଇମେଜରେ କ୍ଲିକ୍ କରନ୍ତୁ। ଗ୍ୟାଲେରୀ କ୍ଲିକ୍ କରନ୍ତୁ। ଆପଣ ଯୋଉ ବ୍ୟାକଗ୍ରାଉଣ୍ଡ ଦେବା ପାଇଁ ଚାହୁଁଥିବେ, ସେ ବ୍ୟାକଗ୍ରାଉଣ୍ଡଟିକୁ ଏଠାରେ ଏଣ୍ଟର କରନ୍ତୁ। ତ ମୁଁ ଏଇ ବ୍ୟାକଗ୍ରାଉଣ୍ଡଟିକୁ ଦଉଛି ଜଷ୍ଟ ଆପଣଙ୍କୁ ଦେଖେଇବା ପାଇଁ। ତାପରେ ଏଇଠି ଫଟୋ ଉପରେ କ୍ଲିକ୍ କରନ୍ତୁ। ଗ୍ୟାଲେରୀରୁ ଯେଉଁ ଫଟୋଟିକୁ ଆପଣ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିଥିବେ, ସେଟାକୁ କ୍ଲିକ୍ କରନ୍ତୁ। ମୁଁ ବର୍ତ୍ତମାନ ଏଇଟାକୁ କରିଛି। ତାପରେ ଏଠାରେ ଡନ୍ ଉପରେ କ୍ଲିକ୍ କରନ୍ତୁ। ଯେତେ ସାଇଜ ଦେବା କଥା ଆପଣ ଦେଇଦିଅନ୍ତୁ, ଆପଣଙ୍କ ସୁନ୍ଦର ଦିଶିବ ଯେମିତି। ତ ମୁଁ ଏଠାରେ ଦେଇଦେଲି। ଆପଣ ଶ୍ୟାଡୋ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ଜଷ୍ଟ ଟିକେ ଶ୍ୟାଡୋ ମାନେ ଛାଇ ଟିକେ ଦେଇଦିଅନ୍ତୁ। ତାପରେ ଯଦି
ବ୍ୟାକଗ୍ରାଉଣ୍ଡ କଲରଟାକୁ ଯଦି ବ୍ଲୁର କରିବାକୁ ଚାହୁଁଛନ୍ତି ପିକ୍ସାର୍ଟ ପରି ତ ଆପଣ ଏଇଠି କ୍ଲିକ୍ କରି କଲର ଉପରେ କ୍ଲିକ୍ କରନ୍ତୁ। ଏ ବ୍ଲୁର ଯେଉଁ ଲେଖା ଅଛି ସେଟାକୁ ବଢ଼େଇ ଦିଅନ୍ତୁ, ଆପଣଙ୍କ ବ୍ଲୁର ହେଇଯିବ। ଆପଣ ବ୍ଲୁର କରିବାକୁ ଚାହୁଁନାହାନ୍ତି ତ ଏମିତି ରଖିଦିଅନ୍ତୁ। ଆପଣ ପଛ ବ୍ୟାକଗ୍ରାଉଣ୍ଡ କଲରଟା ବି ମଧ୍ୟ ଯେଉଁ ଫଟୋ କରିଥିବେ ସେଇ କଲରଟା ବି ଚେଞ୍ଜ ହେଇପାରିବ। ଏଠାରେ ଇନ୍ କରନ୍ତୁ ତ ହେଉଛି। ତ ମୁଁ ସେସବୁ କିଛି ଦରକାର ନାହିଁ, ତ ମୁଁ ଏବାରେ ସେଭ୍ ଉପରେ କ୍ଲିକ୍ କରୁଛି। ଗ୍ୟାଲେରୀରେ ଦେଖନ୍ତୁ ଫଟୋଟା କେମିତି ଦିଶୁଛି। ବହୁତ HD କ୍ୱାଲିଟି ଅଛି, ଫଟୋଟା ବି ଭଲ ଦିଶୁଛି, ପୁରା ପିକ୍ସାର୍ଟ ପରି। ତ ଭିଡ଼ିଓଟା ଯଦି ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର, ଆଜି ପାଇଁ ରହୁଛି। ନେକ୍ସଟ ଦେଖା ହବ ଆର ସଣ୍ଡେରେ। ତ ମୁଁ କେବଳ ସଣ୍ଡେକୁ ସଣ୍ଡେ ଭିଡ଼ିଓ ଅପଲୋଡ଼ କରିବି। ନମସ୍କାର। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ କି ଲାଇକ୍ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।